ନଥିଲା ସମସ୍ତେ ଅନ୍ଧାରରେ ରହିଥିଲେ। ବିଜୁ ଜନତା ଦଳର ଜଣେ ଜଣେ କର୍ମୀ ଅଛନ୍ତି ଏ ସଂଗଠନକୁ ପରିବର୍ତ୍ତନ ନିଶ୍ଚିତ କରିଦେବେ। କଣ ପରିବର୍ତ୍ତନ କରିଦେବେ ନା ଯାହା ଥିଲା 15 ବର୍ଷରେ, ଯାହା ଥିଲା 24 ବର୍ଷ, ଯାହା ସେଇଥିପାଇଁ ଆମେ ସଜାଗ ହବା ସମସ୍ତଙ୍କୁ ନେଇ, ବିଶେଷ କରି ବିଜୁ ଜନତା ଦଳରେ ଆମେ ମାନେ ଯେଉଁମାନେ ଅଛେ ସମସ୍ତେ ଆମେ ଯଦି ଏଥିରେ ଶପଥ ନେବା ତାହେଲେ ସେ ରକମ ଥିଲେ ଆମେ 7 ଭାଗ ହେବେ। ତେଣୁ ଆମେ ଯଦି ଏତିକି ଆମେ ଉପସ୍ଥିତ ହେଇଛେ, ଆଗାମୀ 2 ବର୍ଷ ଭିତରେ ଆମର କୌଣସି ସାଂଗଠନିକ ବାର୍ତ୍ତା କାହା ପାଖକୁ ପହଞ୍ଚି ନଥିଲା। ସମସ୍ତେ ଅନ୍ଧାରରେ ରହିଥିଲେ। ବିଜୁ